ନମସ୍କାର, ଆର୍ଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍କୁଟିକୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଜଣେ ଆହତ। ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଜଣକ ହେଲେ ଜି ସାଇ ଶ୍ରୀନିବାସ, ବୟସ 70। ତାଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଘଟଣା ଅନୁଯାୟୀ ରାୟଗଡ଼ା ଅଭିମୁଖେ ଆସୁଥିବା ଏକ ଟ୍ରକ୍ ନମ୍ବର AP16TX2512 ସମ୍ମୁଖରେ ଯାଉଥିବା ଏକ ସ୍କୁଟି ନମ୍ବର OR07T6360କୁ ପଛପଟୁ ଧକ୍କା ଦେଇଥିଲା, ଫଳରେ ସ୍କୁଟି ଚାଳକ ଶ୍ରୀନିବାସ ଟ୍ରକ୍ ତଳେ ପଡ଼ିଯାଇଥିଲେ। ଟ୍ରକ୍ ଡ୍ରାଇଭର ଓଭର ସ୍ପିଡ୍ରେ ଗାଡ଼ି ଚଲାଇବାରୁ ଏହିଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ଉକ୍ତ ଟ୍ରକ୍ ଡ୍ରାଇଭର ଆହତ ଶ୍ରୀନିବାସକୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇଁ ଟାଉନ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସହିତ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି।